why should we hire you? तो इटा सिमिलर टू योर स्किल सेट जे आपण को ठीमदि कोन अछि जोथि पय आमे आपण को हायर करिवु बा आपण को आमे चाकरीटा दबो कोन स्पेशल क्वालिटीज अछि तो आपण आपण को स्किल सेट आ एक्सपीरियंस कहिबे कि आपण को कंपनी रा मु बैकग्राउंड जानि छी जेंति कहितले आपण रेडी हे कि जाउछन आई नो लिटिल बिट अबाउट द कंपनी दिस कंपनी इज डीलिंग विथ एक्सपोर्ट एंड इंपोर्ट बिजनेस एंड द टोटल टर्नओवर ऑफ द कंपनी इज दिस मच ओके एंड आई हैव quite good experience in this field. I'm having 6 years of experience in import and export, and then I have worked on certain tools XYZ which is used in export import business, so my skill set and technical skills will help the company to perform better, and I will give my best to the company. Thik achi ta apana apanankar prior experience kemti help kariba company ku तार बिजनेस ग्रोथ करने से एक्सप्लेन करेंगे पचारे चाहते आम आपको कहीं आपड़ी कौन स्पेशलिटी अच्छी तो आपंकर स्किल सेट आपंकर एक्सपीरियंस पर्सनालिटी आपंकर पर्सनल ट्रेट्स आपंकर पॉजिटिव ट्रेट्स केमती कंपनी को हेल्प कर कंपनी बिजनेस केमती बढ़ा से आप कहे राइट कि आपण को भी जिते पॉजिटिव रही आपत पॉजिटिव आंसर करेंगे जिते निजर पॉजिटिव क्वालिटी को ଆପଣ ଆଡଭର୍ଟାଇଜ୍ କରିବେ ଆପଣଙ୍କ ପାଇଁ ସେତେ ଭଲ ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରେ ସବୁବେଳେ ଆସେ ୱାଇ ଡୁ ୟୁ ୱାଣ୍ଟ ଟୁ ଜଏନ୍ ଅସ୍ ଆପଣ ଆମକୁ କାହିଁକି ଜଏନ୍ କରିବାକୁ ଚାହୁଁଛନ୍ତି ବା ଆପଣ ଏଇ ପର୍ଟିକୁଲାର କମ୍ପାନୀକୁ କାହିଁକି ଜଏନ୍ କରିବାକୁ ଚାହୁଁଛନ୍ତି ତ ନ୍ୟାଚୁରାଲି ଆପଣ ତ କହିପାରିବେନି ଯେ ହଁ ମୁଁ ମୋ ପ୍ୟାକେଜ୍ ବା ସାଲାରୀ ବା ମୋ ପେ ଷ୍ଟାଣ୍ଡାର୍ଡ ଯାହା ଅଛି ତାକୁ ବଢ଼େଇବାକୁ ଚାହୁଁଛି ଏତେ ଅନେଷ୍ଟ କି ବ୍ଲଣ୍ଟ କେହି ହୁଅନ୍ତିନି तो आपको कहक पड़ो जो दिस कंपनी इज अ लीडर इन इट्स नेचर ऑफ बिजनेस एंड आई हैव बीन अ फैन ऑफ दिस कंपनी इट्स ऑलवेज अ ड्रीम टू जॉइन दिस कंपनी फॉर मी सो दैट इज द रीजन आई वांट टू जॉइन योर कंपनी एंड देर आर सच अमेजिंग पीपल इन द कंपनी आई हैव हर्ड दे आर वेरी यू नो टेक्निकल एंड एक्सपीरियंस्ड गाइज वर्किंग इन दिस टीम एमती किसी कहे प्रशंसा करी कंपनी को हो कंपनी कौन सी गुण को आपण को प्रेस करिवाकु पडियो किछि एमदि कहियाकु पडियो कंपनी विषय रे बढेगी नॉर्मली टिके हमकु बढे कहियाकु पडे हेले आपनकर इम्प्रेशन भलो रहिबा आ चांस बढी जो आपनकु हायर करिवार त एसो जिंस आपन कहियो ब्लंट सत कथा कहिया दरकार नै जे मु चेंज करियाकु चाहू जी कारण मते सेठी अल्प पैसा मिलुची आई नीड सम एक्स्ट्रा मनी आई वांट टू जॉइन फॉर मनी एसो जिंस कहिवार आवश्यकता नै नेचुरली समस्त पैसा पय काम करन्दि आ जतल चेंज करन्दि ଗୋଟେ ଭଲ ଏନ୍ଭାରମେଣ୍ଟରେ ଚାକିରି କରିବାକୁ ଇଚ୍ଛା ଥାଏ ବା ପେ ସ୍କେଲ୍ ବଢ଼ିଯାଉ ଏଥିପାଇଁ ଲୋକ ଜଏନ୍ କରନ୍ତି ନୂଆ କମ୍ପାନୀ ବଟ୍ ସେଇଟା କହିବାର ଆବଶ୍ୟକତା ନାହିଁ ଆପଣ ସବୁବେଳେ ଅଲଗା ଜିନିଷ କହିବେ ଯେ କମ୍ପାନୀ କେତେ ବଢ଼ିଆ ତାର ଟିମ୍ କେତେ ବଢ଼ିଆ ସେ କେତେ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ସବୁ ହ୍ୟାଣ୍ଡେଲ୍ କରିଛି ମୁଁ ପେପର୍ରେ କି ଇଣ୍ଟରନେଟ୍ରେ ଇନ୍ଫର୍ମେସନ୍ ପାଇଥିଲି କମ୍ପାନୀ ବିଷୟରେ ମୁଁ ଏ କମ୍ପାନୀର ଫ୍ରମ୍ ଦି ବିଗିନିଂ ଆମ୍ ଏ ଫ୍ୟାନ୍ ଅଫ୍ ଦିସ୍ କମ୍ପାନୀ ଫ୍ରମ୍ ଦି ଡେ ଆଇ ହାଭ୍ ଜଏଣ୍ଟ ମାଇ ନେଚର୍ ଅଫ୍ ଜବ୍ ଆଇ ହାଭ୍ ଡ୍ରିମ୍ଡ ଅବାଉଟ୍ this kind of a position in this company okay to apan ko ei bhala katha koibara achi next asila your positive and negative traits apan ko personality ra positivity aur negativity kona aur jinsa kemti help kariyo company ku tara business growth kariya pai naturally ode company mane se tara ode nature of business achi taku se grow kariya pai apan ko hire karuchi to apan kebe bi nijo negative part ku express karibe ni जहाँ एक्सप्रेस करेंगे नेगेटिव जिनसटा एमती कहे जो पॉजिटिव हो जब आपको पचारती व्हाट इज योर पॉजिटिविटी आप कह पारे आम क्विक लर्नर और आई कैन वर्क विथ अ टीम आम इंडिविजुअल कंट्रीब्यूटर ओके आई हैव लॉट ऑफ परसिवरेंस आई कैन वर्क अंडर प्रेशर एटा सब पॉजिटिव ट्रेट्स नेगेटिव जदि आपको पचार जाए यू शुड से आई बिकम इनपेशेंट इफ आई डू नॉट you know complete my task I cannot sleep at night if my task is halfway done you know e bhara jinsa kichi kahibe jo thoro lagiyo je apana actually company ra profit pai kaam karuchani apana ko nature company pai bhala ki I want to go back home and again I want to research something about my current project I want to search you know necessary information about other companies and our competitors I like to surf google and you know check all the materials related to our current project
ଏଇଭଳିଆ ଜିନିଷ କିଛି କହିବେ ଯୋଉଟା କମ୍ପାନୀକୁ ବେନିଫିଟ୍ ହଉଥିବ, କମ୍ପାନୀ ତା ଯୋଗୁଁ ଆପଣଙ୍କର ସେ ନେଚର ଯୋଗୁଁ କିଛି ବେନିଫିଟ୍ ହଉଥିବ ତାକୁ। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରନ୍ତି, ୱାଇ ଡୁ ୟୁ ୱାଣ୍ଟ ଟୁ କ୍ୱିଟ୍ ୟୋର କରେଣ୍ଟ କମ୍ପାନୀ, ବା ପଚାରିପାରନ୍ତି ଆପଣଙ୍କର ଏବେ କରେଣ୍ଟଲି ଯୋଉଠି କାମ କରୁଛନ୍ତି ସେଠି କିଛି ଅସୁବିଧା ଅଛି କି। ଅସୁବିଧା ଥିଲେ ବି ଆପଣ ଆଡମିଟ୍ କରନ୍ତୁ ନାହିଁ, ୟୁ ହାଭ୍ ଟୁ ଲାଇ। ୟେସ୍, ଆପଣଙ୍କୁ ମିଛ କହିବାକୁ ପଡ଼ିବ। ଧର ଆପଣଙ୍କ ବସ୍ ସହିତ ଝଗଡ଼ା ହେଇଯାଇଛି କି କୋ ୱାର୍କର୍ଙ୍କ ସହିତ ଝଗଡ଼ା ହେଇଯାଇଛି, ଡୁ ନଟ୍ ଏକ୍ସପ୍ରେସ୍ ଅଲ୍ ଦୋଜ୍ ଥିଙ୍ଗସ୍। ୟୁ ସୁଡ୍ ସେ ନୋ, ଦେର୍ ଇଜ୍ ନୋ ଇସ୍ୟୁ ଇନ୍ ମାଇ କରେଣ୍ଟ କମ୍ପାନୀ, ଇନ୍ଫ୍ୟାକ୍ଟ ଆଇ ଏମ୍ ଏନ୍ଜୟିଙ୍ଗ ମାଇ ଜବ୍, ଆଇ ହାଭ୍ ଅ ଭେରି ଗୁଡ୍ ପୋଜିସନ୍, ଓକେ ଏଭ୍ରିଥିଙ୍ଗ ଇଜ୍ ଗୋଇଙ୍ଗ ଫାଇନ୍, ବଟ୍ ଦିସ୍ କମ୍ପାନୀ ଆମ ଏ ଫ୍ୟାନ୍ ଅଫ୍ ଦିସ୍ କମ୍ପାନୀ, ଅର୍ ଦ ପ୍ରୋଜେକ୍ଟ ଦିସ୍ କମ୍ପାନୀ ଇଜ୍ ଡୁଇଙ୍ଗ, ଦ ଚ୍ୟାଲେଞ୍ଜିଂ ୱାର୍କ ଦିସ୍ କମ୍ପାନୀ ଇଜ୍ ଡୁଇଙ୍ଗ, ଆମ ଏ ଫ୍ୟାନ୍ ଅଫ୍ ଦୋଜ୍ କାଇଣ୍ଡ ଅଫ୍ ୱାର୍କ, ଦ୍ୟାଟ୍ ଇଜ୍ ଅ ରିଜନ୍ ଆଇ ୱାଣ୍ଟ ଟୁ ଜଏନ୍ ୟୋର କମ୍ପାନୀ ଆଣ୍ଡ ଲିଭ୍ ମାଇ କରେଣ୍ଟ କମ୍ପାନୀ। ଇଫ୍ ଇନ୍ କେସ୍ ଆଇ ଗେଟ୍ ଅ ଚାନ୍ସ ଆଇ ଜଏନ୍ ୟୋର କମ୍ପାନୀ, ଅର୍ ଏଲ୍ସ ଆଇ ଆମ୍ ହାପି ୱିଥ୍ ମାଇ କରେଣ୍ଟ ପୋଜିସନ୍। କେବେ ବି ନିଜ ଏକ୍ଜିଷ୍ଟିଂ କମ୍ପାନୀ ବା ପୁରୁଣା କମ୍ପାନୀକୁ ଖରାପ କୁହନ୍ତୁନି, ଏଥିରେ ଆପଣଙ୍କ କ୍ୟାରେକ୍ଟର ବହୁତ ଫେଡେଡ୍ ଲାଗେ, ଆପଣଙ୍କ କ୍ୟାରେକ୍ଟର ପାୱାରଫୁଲ୍ ଲାଗେନି। ଲୋକମାନେ ଜାଣିପାରିବେ ବା ଇଣ୍ଟରଭ୍ୟୁ ଯିଏ ନେଉଛନ୍ତି ଇଣ୍ଟରଭ୍ୟୁ, ସେ ଜାଣିପାରିବ ଯେ ଏ ଲୋକ ଆମ କମ୍ପାନୀ ଛାଡ଼ିଲା ବେଳେ ବି ଆମ ନାଁରେ ଏମିତି ନେଗେଟିଭ୍ କହିବ। ତ କେବେ ବି ନେଗେଟିଭ୍ ହୁଅନ୍ତୁନି ଥ୍ରୁ ଆଉଟ୍ ଇଣ୍ଟରଭ୍ୟୁ ପ୍ରୋସେସ୍, ସବୁବେଳେ ପଜିଟିଭ୍ ହୁଅନ୍ତୁ। ତ ଏଇସବୁ କ୍ୱେଶ୍ଚିନ୍ସ ଡିସ୍କସ୍ ହୁଏ, ଆପଣଙ୍କୁ ପ୍ରିପେୟାର ଏଇଭଳିଆ ହେବାକୁ ପଡ଼ିବ, ନିଜେ ଡେମୋ କରନ୍ତୁ ଘରେ, ଡ୍ରେସ୍ କୋଡ୍ ବହୁତ ଇମ୍ପୋର୍ଟାଣ୍ଟ, ନିଜ ଏଲିଜିବିଲିଟି ଚେକ୍ କରନ୍ତୁ, କ୍ୱାଲିଫାଏ କରୁଛନ୍ତି କି ନାହିଁ ଇଣ୍ଟରଭ୍ୟୁର ଯାହା ରିକ୍ୱାୟାରମେଣ୍ଟ ଅଛି, ଇନ୍ଫର୍ମେସନ୍ କଲେକ୍ଟ କରନ୍ତୁ କମ୍ପାନୀ ବିଷୟରେ, ଆଣ୍ଡ ପ୍ରିପାରେସନ୍ କରନ୍ତୁ, ନିଜ ସ୍କିଲ୍ ସେଟ୍କୁ ବହୁତ ଭଲସେ ପ୍ରିପେୟାର କରିକି ଯାଆନ୍ତୁ। ଆଉ ଇଣ୍ଟରଭ୍ୟୁ ଏଇ କ୍ୱେଶ୍ଚନ୍କୁ କେମିତି ଆନ୍ସର୍ କରିବା ଆମେ ଡିସ୍କସ୍ କଲେ। ଆଉ କିଛି ବୋନସ୍ ପଏଣ୍ଟସ୍ ଆଜି ପାଇଁ, କ'ଣ କ'ଣ ଆପଣ ଆପଣଙ୍କ ବିଷୟରେ କହିବେ ବା କେଉଁ ଜିନିଷକୁ ହାଇଲାଇଟ୍ କରିବେ ଆପଣଙ୍କ ରେଜ୍ୟୁମେରେ, ଆପଣଙ୍କର ଟ୍ରେଟ୍ସ, ଟ୍ରେଟ୍ସ ମିନ୍ସ ପଜିଟିଭ୍ ଟ୍ରେଟ୍ସ, ଆପଣଙ୍କର ଯାହା ପଜିଟିଭ୍ କ୍ୱାଲିଟି ଅଛି, ଟେକ୍ନିକାଲ ସ୍କିଲ୍ସ ହଉ, ପର୍ସନାଲ ସ୍କିଲ୍ସ ହଉ, ଇଣ୍ଟରପର୍ସନାଲ ସ୍କିଲ୍ସ ହଉ, ଆପଣଙ୍କର କ୍ୱାଲିଟିଜ୍ କ'ଣ, ଆପଣଙ୍କର ଯେଉଁଟା ୟୁନିକ୍ ଜିନିଷ ଯେଉଁଟା ଆଉ କାହାଟି ନାହିଁ, ତାକୁ ଆପଣ ମେନସନ୍ କରିବେ ଆପଣଙ୍କ ରେଜ୍ୟୁମେ ବା ସିଭିରେ। ଆପଣଙ୍କର ସ୍ପେଶାଲାଇଜ୍ଡ ସ୍କିଲ୍ ସେଟ୍ କିଛି, ଯଦି ଆପଣ କମ୍ପ୍ୟୁଟର ଇଞ୍ଜିନିୟରିଂ କରିଛନ୍ତି ଆଉ ତାପରେ ଆପଣ ପାଇଥନ୍ ପ୍ରୋଗ୍ରାମିଂ କରିଛନ୍ତି, ତାହେଲେ ସେସବୁ ଆପଣ ମେନସନ୍ କରିପାରିବେ। ଏକ୍ସଟ୍ରା ସ୍କିଲ୍ ସେଟ୍ସ କ'ଣ ଅଛି ଆପାର୍ଟ ଫ୍ରମ୍ କରେଣ୍ଟ ସ୍କିଲ୍ ସେଟ୍, ହ୍ୱାଟ୍ ଦ କମ୍ପାନୀ ଇଜ୍ ରିକ୍ୱାୟାରିଂ, ଲେଟ୍ ସେ ଦେ ନିଡ୍ ଏ ଇଞ୍ଜିନିୟର, ଆପାର୍ଟ ଫ୍ରମ୍ ଇଞ୍ଜିନିୟରିଂ ୟୁ କ୍ୟାନ୍ ଟେଲ୍ ଆଇ ହାଭ୍ ଡନ୍ ମାଇ MBA ଇନ୍ ଅପରେସନ୍ସ। ତ ଏଇଟା ଗୋଟେ ଆଡିସନାଲ ବା ଏକ୍ସଟ୍ରା କ୍ୱାଲିଫିକେସନ୍, ଯୋଉଟା ତାଙ୍କୁ ଦରକାର ତ ନାହିଁ, ବଟ୍ ଇନ୍ ଫ୍ୟୁଚର୍ରେ ଆପଣଙ୍କୁ ବା ସେ କମ୍ପାନୀକୁ ଆପଣଙ୍କର ସେ ଏକ୍ସଟ୍ରା କ୍ୱାଲିଫିକେସନ୍ ପାଇଁ ହେଲ୍ପଫୁଲ୍ ହେବ। ଆପଣଙ୍କର ଆଟିଟ୍ୟୁଡ୍ ବିଷୟରେ କିଛି ଲେଖିବେ, ଇଣ୍ଟରପର୍ସନାଲ ସ୍କିଲ୍, ଇଣ୍ଟରପର୍ସନାଲ ଆପଣଙ୍କର PR କେମିତି, ଆପଣ ଆଜ୍ ଏ ଟିମ୍ ମେମ୍ବର କେମିତି, ଆଜ୍ ଏ ଲିଡର ଆପଣ କେମିତି, ଆଉ ଟିକେ ଏକ୍ସପ୍ଲେନ୍ କରିବେ ନିଜ CV। ଏକ୍ସପିରିଏନ୍ସ, ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ୱାର୍କ ଏକ୍ସପିରିଏନ୍ସ, ତାକୁ ଭଲସେ ହାଇଲାଇଟ୍ କରିବେ ଯେ ହଁ ମୁଁ ଏଇ ଏଇ ଫିଲ୍ଡରେ କାମ କରିଛି, ମୋର ଏଇ ଆଇ ଏକ୍ସପିରିଏନ୍ସ ଅଛି, ମୁଁ ଏଇ ଏଇ ପ୍ରୋଜେକ୍ଟରେ ସବୁ ସକ୍ସେସଫୁଲି ଏ ପ୍ରୋଜେକ୍ଟ ସବୁ ଡେଲିଭର କରିଛି, ଏସବୁ ଜିନିଷ ମେନସନ୍ କରିବେ। ଆଣ୍ଡ ଦେନ୍ କ୍ୱାଲିଫିକେସନ୍, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବେସିକ୍, ଆପଣଙ୍କର କ୍ୱାଲିଫିକେସନ୍ କ'ଣ, 10th or 10+2 ଅର୍ ଇଞ୍ଜିନିୟରିଂ ଅର୍ ଗ୍ରାଜୁଏସନ୍ ଅର୍ MA, ହ୍ୱାଟ୍ ଏଭର୍ ୟୁ ହାଭ୍ ଡନ୍, ଅର୍ ୟୁ ନୋ MCA, ଅର୍ ୟୁ ହାଭ୍ ଡନ୍ ଆର୍ଟ୍ସ କୋର୍ସ, ୟୁ ନୋ, ଅର୍ ଏନି ପର୍ଟିକୁଲାର ଫାଇନ୍ ଆର୍ଟ ଅର୍ ସମ୍ ଅଦର କ୍ରିଏଟିଭ୍ କୋର୍ସ, ଯାହା ବି ଆପଣ କରିଛନ୍ତି ଆପଣଙ୍କର ଯାହା କ୍ୱାଲିଫିକେସନ୍ ସାର୍ଟିଫିକେସନ୍ସ, ଆପଣ ତାକୁ ମେନସନ୍ କରିବେ। ତ ଡୁଜ୍ ଉପରେ ଆମେ କଥା ହେଲେ, କ'ଣ କରିବାର ଅଛି, କ'ଣ କରିବାର ନାହିଁ। ପ୍ରଥମ ଜିନିଷ, ନର୍ଭସନେସ୍ ସୋ କରିବେନି, ଯଦି ବି ନର୍ଭସନେସ୍ ଆସୁଛି ଆକ୍ଟ ଲାଇକ୍ ୟୁ ଆର୍ ନଟ୍ ନର୍ଭସ୍, ଇଫ୍ ୟୁ କ୍ୟାନଟ୍ ବି ନ୍ୟାଚୁରାଲ ଆଟ୍ଲିଷ୍ଟ ଟ୍ରାଏ ଟୁ ମ୍ୟାନିପୁଲେଟ୍। ଯଦି ଆପଣଙ୍କୁ ନର୍ଭସନେସ୍ ରହୁଛି ବା ନର୍ଭସ୍ ଲାଗୁଛି ବି, ସୋ କରନ୍ତୁନି, ଡୁ ନଟ୍ ସେ ଦ୍ୟାଟ୍ ଆଇ ଆମ୍ ଲିଟିଲ୍ ନର୍ଭସ୍, ଏଇଟା ଗୋଟେ ନେଗେଟିଭ୍ ଇମ୍ପାକ୍ଟ କ୍ରିଏଟ୍ କରେ ଆପଣଙ୍କ ଇଣ୍ଟରଭ୍ୟୁରେ। ଇଭିନ୍ ଇଫ୍ ୟୁ ଆର୍ ନର୍ଭସ୍, କିଛି ଲୋକଙ୍କର ହାତ ଗୋଡ଼ ଥରେ, ଇଆଡ଼େ ସିଆଡ଼େ ଦେଖନ୍ତି, ମୁହଁ ତଳକୁ ରଖିକି ଇଣ୍ଟରଭ୍ୟୁ ଦିଅନ୍ତି, ତ ଯଦି ବି ଅଛି, ଯଦି ଆପଣ ଫିଲ୍ କରୁଛନ୍ତି, ଆପଣ ମ୍ୟାନିପୁଲେଟ୍ କରନ୍ତୁ ସିଚୁଏସନ୍କୁ, ସୋ କରିବାକୁ ଦିଅନ୍ତୁନି ଲୋକଙ୍କୁ ଯେ ଆପଣ ନର୍ଭସ୍ ଅଛନ୍ତି ବୋଲି, ରାଇଟ୍। ଡୁ ନଟ୍ ଷ୍ଟପ୍ ସ୍ମାଇଲିଂ, ଭେରି ଇମ୍ପୋର୍ଟାଣ୍ଟ, ସ୍ମାଇଲ୍ ଗୋଟେ ମ୍ୟାଜିକ୍ ଭଳିଆ କାମ କଲେ, ତା ମାନେ ନୁହଁ ଯେ ଆପଣ ସବୁବେଳେ ଦାନ୍ତ ଦେଖାଉଥିବେ ଅନ୍ନେସେସରିଲି ୱିଦାଉଟ୍ ଏନି ରିଜନ୍, ବା ଏକ୍ସଟ୍ରା ସ୍ମାଇଲ୍ କରିବା ତା ବି ଠିକ୍ ନୁହଁ। ତ ଯେତେବେଳେ ଦରକାର, ରିକ୍ୱାର୍ଡ ୱେନ୍ ୟୁ ଆର୍ ଗ୍ରିଟିଂ, ୟୁ ମଷ୍ଟ ସ୍ମାଇଲ୍, ଓକେ, ୱେନ୍ ୟୁ କମ୍ପ୍ଲିଟ୍ ୟୋର୍ ଇଣ୍ଟ୍ରୋଡକ୍ସନ୍, ୟୁ ସୁଡ୍ ସ୍ମାଇଲ୍ ଆଣ୍ଡ ସେ ଥ୍ୟାଙ୍କ୍ସ ଫର୍ ହାଭିଂ ମି ହିୟର୍ ଅର୍ ଥ୍ୟାଙ୍କ୍ସ ଫର୍ ଆସ୍କିଂ, ଓକେ। ତ ବା କୌଣସି କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଟିକେ ଟଫ୍ ଲାଗୁଛି, ୟୁ ସୁଡ୍ ସେ ଥ୍ୟାଙ୍କ୍ ୟୁ, ଦିସ୍ ଇଜ୍ ଏ ଭେରି ଗୁଡ୍ କ୍ୱେଶ୍ଚନ୍, ଲେଟ୍ ମି ଆନ୍ସର୍ ଦିସ୍ ଫର୍ ୟୁ। ତ ସେସବୁ ଜାଗାରେ ଆପଣ ସ୍ମାଇଲ୍ କରନ୍ତୁ, ଏଇଟା ଗୋଟେ ବହୁତ ପଜିଟିଭ୍ କ୍ୱାଲିଟି ଇଣ୍ଟରଭ୍ୟୁରେ। ଆପଣ ନିଜେ ଭାବନ୍ତୁ, ଯଦି ନିଜେ ଇଣ୍ଟରଭ୍ୟୁର ହେବେ, ଗୋଟେ
ସ୍ମାଇଲ୍ କରୁଥିବା ଲୋକ ଯିଏ କନଫିଡେଣ୍ଟଲି ଆପଣଙ୍କ ଇଣ୍ଟରଭ୍ୟୁ ଆଟେଣ୍ଡ କରିବ, ନ୍ୟାଚୁରାଲି ଆପଣ ଇଣ୍ଟରେଷ୍ଟେଡ୍ ହେବେ ତାଙ୍କୁ ହାୟାର କରିବା ପାଇଁ। ଡୁ ନଟ୍ ବି ଇନ୍ ହରି। କିଛି ଲୋକ ତରତରିଆରେ ଫାଇଲ୍ ପକେଇ ଦିଅନ୍ତି, ପେନ୍ ହାତରୁ ଗଳି ପଡ଼େ, ଚେୟାର ସ୍ଲିପ୍ କରିଯାଏ, ବହୁତ ଖରାପ ଇମ୍ପ୍ରେସନ୍ ତିଆରି ହୁଏ ଯେ ଲୋକ ବହୁତ ତରତର ଅଛି, ଇଜ୍ ନଟ୍ କାମ। ତ ସବୁବେଳେ କାମନେସ୍କୁ ମେଣ୍ଟେନ୍ କରନ୍ତୁ ଥ୍ରୁ ଆଉଟ୍ ଇଣ୍ଟରଭ୍ୟୁ ହଲ୍। ବାହାରେ ଆସିକି ଆପଣ ଏକ୍ସାଇଟେଡ୍ ହେବେ ଯଦି ଇଣ୍ଟରଭ୍ୟୁ ହୋଇଯାଇଛି, ଦାଟ୍ସ ଗୁଡ୍, ବଟ୍ ଯଦି ହେଇନି ଥ୍ରୁ ଆଉଟ୍ ଦି ପ୍ରୋସେସ୍ ଷ୍ଟେ କାମ୍। ଇଣ୍ଟରଭ୍ୟୁ ହଲ୍ରୁ ବାହାରକୁ ଆସିଲା ପରେ ୟୁ କ୍ୟାନ୍ ଏକ୍ସପ୍ରେସ୍ ୟୋର୍ ଏକ୍ସାଇଟମେଣ୍ଟ ଅର୍ ୟୁ ନୋ ଇଫ୍ ୟୁ ଆର୍ ସ୍ୟାଡ୍। ଯଦି ଦୁଃଖୀ ବି ଅଛନ୍ତି, ଜାଣୁଛନ୍ତି ଇଣ୍ଟରଭ୍ୟୁ ହେଉନି, ଡୁ ନଟ୍ ଏକ୍ସପ୍ରେସ୍ ଦାଟ୍ ସ୍ୟାଡ୍ନେସ୍ ଇମିଡିଏଟ୍ଲି, ଷ୍ଟେ କାମ୍, ହାଭ୍ ପେସେନ୍ସ। ଓକେ, ତ ଆଶା କରୁଛି ଆଜିର ଅଧ୍ୟାୟ ଆପଣଙ୍କୁ ବହୁତ ହେଲ୍ପ କରିବ, ଆପଣ ବହୁତ ଜିନିଷ ଶିଖିଥିବେ ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ। ତ ମୋ ତରଫରୁ ଅଲ୍ ଦି ବେଷ୍ଟ ଫର୍ ୟୋର୍ ଇଣ୍ଟରଭ୍ୟୁ, ଗେଟ୍ ରେଡ଼ି ଫର୍ ୟୋର୍ ଇଣ୍ଟରଭ୍ୟୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ ଟପିକ୍ରେ ଡିସ୍କସ୍ କରିବା ଯେ ଯଦି ଇଣ୍ଟରଭ୍ୟୁ ରିଜେକ୍ସନ୍ ହୁଏ ବା ଆପଣଙ୍କୁ ରିଜେକ୍ଟ କରାଯାଏ, ଆପଣ ଜାଣିବେ କେମିତି, ଆଉ ରିଜେକ୍ସନ୍କୁ ଆଭଏଡ୍ କରିବେ କେମିତି, ସେସବୁ ବିଷୟରେ ଡିସ୍କସ୍ କରିବା ନେକ୍ସଟ ଏପିସୋଡ଼ରେ। ଟେକ୍ ଗୁଡ୍ କେୟାର ଅଫ୍ ୟୋର୍ ସେଲ୍ଫ, ଡୁ ନଟ୍ ଫର୍ଗେଟ୍ ଟୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ। ବାଏ।